ସମୟ 10:30। ପ୍ରଥମ ପିରିୟଡ଼ ଚାଲିଥାଏ। ଗଣିତ ସାର୍ କ୍ଲାସ୍ କରୁଥାନ୍ତି। ଏମିତି ହସ ମଜାକ କରୁ କରୁ ମୋର ଗୋଟେ ସାଙ୍ଗ କଥା ଛଳରେ ପଚାରିଦେଲା, ସାର୍, ବୋର୍ଡ଼ ପରୀକ୍ଷା ତ ପାଖେଇ ଆସିଲାଣି, ହେଡ଼୍ ସାର୍ଙ୍କୁ କହି ଗୋଟେ ବଣଭୋଜିର ଆୟୋଜନ କଲେ କିପରି ହୁଅନ୍ତା? ସେ ପିଲାଟିର କଥା ଶୁଣି ସାର୍ କହିଲେ, ହଁ ରେ ପିଲେ, ପ୍ରତ୍ୟେକ ବର୍ଷ ଦଶମ ପିଲାମାନଙ୍କ ପାଇଁ ବଣଭୋଜିର ଆୟୋଜନ ହେଉଥିଲା। ପୂର୍ବ ବର୍ଷ ମଧ୍ୟ ହୋଇଥିଲା। କିନ୍ତୁ ସେ ବଣଭୋଜିର ମାହୋଲରେ ଏମିତି କିଛି ଘଟଣା ଘଟିଗଲା, ଯେଉଁଥିପାଇଁ ଏ ବର୍ଷ ଆମେ ବଣଭୋଜିର ଆୟୋଜନ କରିନୁ। ସାର୍ଙ୍କ ମୁହଁରୁ ଏପରି କଥା ଶୁଣି ପିଲାମାନେ ସେ ଘଟଣାଟିକୁ ଜାଣିବାକୁ ଇଚ୍ଛୁକ ହେଲେ। ସାର୍ କହିବା ଆରମ୍ଭ କଲେ, ପ୍ରତ୍ୟେକ ବର୍ଷ ପରି ପୂର୍ବ ବର୍ଷ ମଧ୍ୟ ଆମେ ବଣଭୋଜିର ଆୟୋଜନ କରିଥିଲୁ। 2-3 ଦିନ ପୂର୍ବରୁ ବଣଭୋଜି ପାଇଁ ଜାଗା ଠିକ୍ କରାଗଲା। ପୂର୍ବ ଦିନଠାରୁ ପରିବାପତ୍ର, ରାସନ ସାମଗ୍ରୀ କିଣାଗଲା ଏବଂ ପରଦିନ ସକାଳ 7ଟାରେ ସମସ୍ତଙ୍କୁ ବିଦ୍ୟାଳୟ ପରିସରରେ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦିଆଗଲା। ପୂର୍ବ କଥିତ ଅନୁସାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ରୋଷେଇଆ ଆସି 7ଟା ବେଳକୁ ବିଦ୍ୟାଳୟ ପରିସରରେ ଉପସ୍ଥିତ ହେଲେ। ବସ୍ ଆଗରୁ ଆସି ଛିଡ଼ା ହୋଇଥାଏ। ବଣଭୋଜି ପାଇଁ ବଛା ଯାଇଥିବା ଜାଗାଟି ସେଠାରୁ ପ୍ରାୟ 25 କିଲୋମିଟର ଦୂର ଥିଲା। ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ଡ୍ରାଇଭର ବସ୍ ଷ୍ଟାର୍ଟ କଲା ଏବଂ ଯାତ୍ରା ଆରମ୍ଭ ହେଲା। ବସ୍ ଭିତରଟି ନାଚ ଗୀତ ମାହୋଲରେ ଫାଟି ପଡ଼ୁଥାଏ। ପିଲାମାନେ ମନ ଖୁସିରେ ନାଚ ଗୀତ କରୁଥାନ୍ତି। ଏଇସବୁ ଭିତରେ କେତେବେଳେ ଯାଇ ଜାଗା ମୁଣ୍ଡରେ ପହଞ୍ଚିଗଲୁ, କିଛି ଜଣାପଡ଼ିଲାନି। ଜାଗାଟି ଦେଖିବାକୁ ବହୁତ ସୁନ୍ଦର। ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ। ଘଞ୍ଚ ସବୁଜ ଅରଣ୍ୟ ସାଙ୍ଗକୁ ପଶୁ ପକ୍ଷୀମାନଙ୍କର ମିଠା ମିଠା କୁହୁକ ସ୍ୱର ଏବଂ ଛୋଟ ବଡ଼ ପାହାଡ଼ ସେଠି ବାନ୍ଧି ରଖିବାକୁ ମୁଗ୍ଧ କରୁଥିଲା। ରୋଷେଇବାସ ଆରମ୍ଭ ହେଲା। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆଖପାଖରେ ସବୁଜ ଧରଣୀର କୁନି କୁନି ଗଛ ଏବଂ ପାହାଡ଼ମାନଙ୍କ ମଧ୍ୟରେ ପ୍ରକୃତିର ଆନନ୍ଦ ଉଠାଉଥିଲେ। ରୋଷେଇବାସ ସରିଲା। ଖାଇବା ପିଇବା ଆରମ୍ଭ ହେଲା। ଗଛର ଶୀତଳ ଛାଇରେ ସୁଲୁସୁଲିଆ ପବନ ବହୁଥିଲା। ଇଚ୍ଛା ହେଉଥାଏ, ଏ ମଣିଷ ସମାଜର ଜନଗହଳିପୂର୍ଣ୍ଣ ଜୀବନ ଛାଡ଼ି ଦେଇ ଏଇଠି ସବୁଦିନ ରହିଯିବା ପାଇଁ। ସେ ଯାହା ବି ହେଉ, ସବୁ କାମ ସରିଲା ବେଳକୁ ସନ୍ଧ୍ୟା 7 ହେଲାଣି। ହେଡ଼୍ ସାର୍ କହିଲେ, ପିଲେ, ସନ୍ଧ୍ୟା 7ଟା ବାଜିଲାଣି। ଆମେ ଜଙ୍ଗଲିଆ ରାସ୍ତା ଦେଇ ଯିବା। ସେ ରାସ୍ତାରେ ସନ୍ଧ୍ୟା ହେଲେ ଲୋକ ଚଳପ୍ରଚଳ ନଥାନ୍ତି। ତେଣୁ ଶୀଘ୍ର କାମ ସାରି ବସ୍ରେ ବସ। ପୁଣି ଆମକୁ ପହଞ୍ଚୁ ପହଞ୍ଚୁ ରାତି 9ଟା ହୋଇଯିବ। ସେଇଠୁ ସମସ୍ତେ ବସ୍ରେ ବସିଲେ ଏବଂ ବସ୍ଟି ପୂର୍ବ ପ୍ରେରିତ ଲକ୍ଷ୍ୟକୁ ଯାତ୍ରା ଆରମ୍ଭ କଲା। କିଛି ବାଟ ଯାଇଛି, ପ୍ରବଳ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ରାତିରେ ବସ୍ ଯାତ୍ରାର ମଜା କିଛି ଅଲଗା ଥିଲା। ପ୍ରାୟ 10-15 କିଲୋମିଟର ଅତିକ୍ରାନ୍ତ କରିବା ପରେ ହଠାତ୍ ବସ୍ ଡ୍ରାଇଭର ବ୍ରେକ୍ ମାରିଲା। ହେଡ଼୍ ସାର୍ ପଚାରିଲେ, ଆରେ, କ'ଣ ହେଲା? ଏ ଜଙ୍ଗଲିଆ ରାସ୍ତାରେ ଗାଡ଼ି କ'ଣ ପାଇଁ ରଖିଲୁ? ଡ୍ରାଇଭର କହିଲା, ସାର୍, ଆଗରେ ତିନି ଜଣ ଯୁବକ ଆମକୁ ଲିଫ୍ଟ ମାଗୁଛନ୍ତି। ରାତି 9ଟା ହେଲାଣି। ଏ ବର୍ଷା ରାତିରେ ପିଲାଗୁଡ଼ାକ ହଇରାଣ ହେଉଛନ୍ତି। ସାର୍ କହିଲେ, ହଉ, ସେ ପିଲାମାନଙ୍କୁ ଭିତରକୁ ଡାକ। କଣ୍ଡକ୍ଟର ଗେଟ୍ ଖୋଲିଦେଲା। ତିନି ଜଣ ଯୁବକ ଓଦା ଜୁଡ଼ୁବୁଡ଼ୁ ହୋଇ ବସ୍ ଭିତରେ ପଶିଲେ। ବସ୍ଟି ପୂର୍ବ ଭଳି ଚଳନଶୀଳ ହୋଇଗଲା। ହେଡ଼୍ ସାର୍ ସେମାନଙ୍କୁ ପଚାରିଲେ, ଆରେ ପିଲେ, ତୁମେ ଏ ବର୍ଷା ରାତିରେ ଏ ଜଙ୍ଗଲରେ କ'ଣ କରୁଥିଲ? ସେମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଲା, ସାର୍, ଆମେ ବଣଭୋଜି କରିବାକୁ ଏଠିକୁ ଆସିଥିଲୁ। ବଣଭୋଜି ସାରି ଫେରିଲା ବେଳକୁ ଆମ ବାଇକ୍କୁ ଏକ ଟ୍ରକ୍ ଧକ୍କା ଦେଲା। ଆମ ବାଇକ୍ଟି ପୂରା ନଷ୍ଟ ହୋଇଯାଇଛି। ଆମେ ପ୍ରାୟ 4 ଘଣ୍ଟା ହେଲା ସେଠାରେ ଅପେକ୍ଷା କରିଥିଲୁ, କିନ୍ତୁ କୌଣସି ବି ଗାଡ଼ି ଆସୁନଥିଲା। ଆମ ଭାଗ୍ୟକୁ ଆପଣଙ୍କ ଗାଡ଼ି ହାବୁଡ଼ରେ ପଡ଼ିଲା। ଆମ ଗାଁ ଆଗ ଛକରେ ପଡ଼ିବ। ଆମକୁ ସେଠି ଓହ୍ଲେଇ ଦେଲେ ଆମେ ଚାଲିଯିବୁ। ହେଡ଼୍ ସାର୍ କହିଲେ, ଓହୋ, ଭଗବାନଙ୍କୁ ଧନ୍ୟବାଦ, ତୁମମାନଙ୍କର କିଛି ହୋଇନି। ହେଲେ ସେ ଟ୍ରକ୍ ବାଲାକୁ ତୁମେ ଧରିଲନି କ'ଣ ପାଇଁ? ସେମାନଙ୍କ ଭିତରୁ ଜଣେ ଉତ୍ତର ଦେଲା, ସାର୍, ଆମେ ତାକୁ ଚିହ୍ନିଛୁ। ସେ ଆମ ଗାଁ ପାଖର। ସେ ମଦ ପିଇ ଟ୍ରକ୍ ଚଲାଏ। ଏମିତି ବହୁତ ଜୀବନ ନେଇଛି। ବହୁତ ଥର ଜେଲ୍ ଯାଇଛି ମଧ୍ୟ। କିନ୍ତୁ ତା ମାଲିକ ତାକୁ ବେଲ୍ରେ ନେଇ ଆସିଛି। ଏତିକି କହୁ କହୁ ତାଙ୍କ ଗାଁ ଛକ ଆସିଗଲା। ସେ ପିଲାଟି ସାର୍ଙ୍କ ଉଦ୍ଦେଶ୍ୟରେ କହିଦେଇଗଲା, ଦୋଷୀକୁ ଦଣ୍ଡ ଦେବାରେ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଆମେ କିଛି ବୁଝିବା ପୂର୍ବରୁ ସେ ତିନି ଜଣ ବସ୍ରୁ ଓହ୍ଲାଇ ଚାଲିଗଲେ। ଆମେ ଆଉ ସେ କଥାକୁ ବିଶେଷ ଧ୍ୟାନ ନ ଦେଇ ବିଦ୍ୟାଳୟକୁ ଚାଲି ଆସିଲୁ। ପରଦିନ ହେଡ଼୍ ସାର୍ କ୍ଲାସ୍ କରୁଥିବା ସମୟରେ ହଠାତ୍ ପିଅନ ପଶି ଆସିଲା। କହିଲା, ସାର୍, ଆପଣ ଆଜିର ପେପର ପଢ଼ିଛନ୍ତି କି? ସାର୍ କହିଲେ, ଆରେ, ସବୁବେଳେ ତ ବିଦ୍ୟାଳୟ ପାଇଁ ତୁ ଖବରକାଗଜ ଧରି ଆସୁ। ଏବେ ବି ତୁ ଆଣିଛୁ, ଆଉ ମୁଁ କେମିତି ଆଗୁଆ ପଢ଼ିବି? ପିଅନ ଦେହରୁ ଫ୍ୟାନ୍ ପବନରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମର ତାତି ପରି ଝାଳ ଗମ ଗମ ହୋଇ ବହୁଥାଏ। ସେ ତା ଥରଥର ହାତରେ ଖବରକାଗଜଟିକୁ ସାର୍ଙ୍କ ହାତକୁ ବଢ଼େଇଦେଲା। ସାର୍ ମଧ୍ୟ ପ୍ରଥମ ପେଜ୍ର ହେଡ୍ଲାଇନ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତାଙ୍କ ଦେହରୁ ମଧ୍ୟ ଗମ୍ ଗମ୍ ହୋଇ ଝାଳ ବାହାରି ପଡ଼ିଲା। ଖବରକାଗଜର ହେଡ୍ଲାଇନ୍ରେ ଲେଖାଥିଲା, ଗତକାଲି ଟ୍ରକ୍ ଧକ୍କାରେ ତିନି ଯୁବକ ମୃତ ଏବଂ ଟ୍ରକ୍ ଚଲାଉଥିବା ଡ୍ରାଇଭରକୁ ମଧ୍ୟରାତ୍ରିରେ ଘରେ ପଶି ହତ୍ୟା। ଖବରକାଗଜରେ ତିନି ଯୁବକଙ୍କ ଫଟୋ ଦେଖି ସାର୍ ଆଶ୍ଚର୍ଯ୍ୟ ହେଉଥିଲେ। ଇଏ ହେଉଛନ୍ତି ସେଇ ଯୁବକ, ଯେଉଁମାନେ କାଲି ରାତିରେ ଲିଫ୍ଟ ମାଗି ଆସିଥିଲେ ଏବଂ ଗଲାବେଳେ କହିଦେଇ ଯାଇଥିଲେ, ଦୋଷୀକୁ ଦଣ୍ଡ ଦେବାକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଏହି ଶେଷ ପଦଟି ସାର୍ଙ୍କ କାନରେ ବାରମ୍ବାର ଗୁଞ୍ଜରିତ ହେଉଥିଲା, ଦୋଷୀକୁ ଦଣ୍ଡ ଦେବାକୁ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ସାର୍ଙ୍କ କଥା ସରିଲା ବେଳକୁ ପୂରା କ୍ଲାସ୍ ନିସ୍ତବ୍ଧ ହୋଇଯାଇଥିଲା।